ପିଲାମାନେ ଷଷ୍ଠ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଇତିହାସ ବିଷୟରେ ଧାରଣା ପାଇଥିଲେ, ଇତିହାସ କ'ଣ ଜାଣିଥିଲେ। ଆଜିର କାଳାଂଶରେ ବା ଏ ଅଧ୍ୟାୟରେ ଆମେ ସର୍ବପ୍ରାଚୀନ ସମାଜ ବିଷୟରେ ଜାଣିବା। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରରୁ ଆଦିମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଆଉ ନିଜ ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ବଣ ମଣିଷମାନଙ୍କର ଭୋକ ଦାଉରୁ ରକ୍ଷା ପାଇବା ପାଇଁ ସେ ଜୀବଜନ୍ତୁଙ୍କୁ ମାରି ତାହାର କଞ୍ଚା ମାଂସ ଖାଉଥିଲେ। ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳର ଅଭାବ ହେଲେ ଅନ୍ୟ ସ୍ଥାନକୁ ଯାଉଥିଲେ। ବସ୍ତ୍ରର ବ୍ୟବହାର କ'ଣ ବଣ ମଣିଷ ଜାଣିନଥିଲେ, ତେଣୁ ଲଙ୍ଗଳା ହୋଇ ବୁଲୁଥିଲେ। କଥା କହି ଶିଖିନଥିଲେ। ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ମନର ଭାବ ପ୍ରକାଶ କରିପାରୁଥିଲେ। ଏହିପରି ଯାଯାବର ଜୀବନଯାପନ କରିବା କ'ଣ ହେଲା ନା କଷ୍ଟପୂର୍ଣ୍ଣ ଥିଲା। ତେଣୁ ସେ ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କଲା। ବହୁଦିନ ଧରି ପଥର ହିଁ ଥିଲା ତାର ନିତ୍ୟ ବ୍ୟବହାର ଜିନିଷ। ପଥର ଥିଲା ତାର ପ୍ରଧାନ ଅସ୍ତ୍ର। ତେଣୁ ସେହି ଯୁଗରେ ପଥରର ଅଧିକ ବ୍ୟବହାର ହେଉଥିବାରୁ ସେ ଯୁଗକୁ ପ୍ରସ୍ତର ଯୁଗ କୁହାଯାଉଥିଲା। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏହି ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପ୍ରଥମଟି ହେଉଛି ପୁରାତନ ପ୍ରସ୍ତର ଯୁଗ ଏବଂ ଦ୍ୱିତୀୟଟି ନୂତନ ପ୍ରସ୍ତର ଯୁଗ। ପ୍ରଥମେ ଦେଖିବା ପୁରାତନ ପ୍ରସ୍ତର ଯୁଗ କ'ଣ। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ବା ପଥରକୁ ଏକମାତ୍ର ମାଧ୍ୟମ ବୋଲି ବାଛି ନେଇଥିଲା। ସେମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଯାଉଥିଲା। ପୁରାତନ ପ୍ରସ୍ତର ଯୁଗରେ ନିଜର ଖାଦ୍ୟ ସଂଗ୍ରହ ପାଇଁ ଓ ଯାଯାବର ଜୀବନଯାପନ ପାଇଁ ମନୁଷ୍ୟକୁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। ପ୍ରଥମତଃ କ'ଣ ଥିଲା ନା ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ ସେହି ଅଞ୍ଚଳର ଫଳମୂଳ ଓ ଶିକାର ଅଭାବ ଦେଖାଦେଲେ ସେମାନେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ଦ୍ୱିତୀୟତଃ କ'ଣ ଥିଲା ନା ଋତୁ ଅନୁସାରେ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିଲା। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ ସ୍ଥାନ ପରିବର୍ତ୍ତନ କରି ଯାଯାବର ଜୀବନଯାପନ କରୁଥିଲେ। ତୃତୀୟରେ ହେଲା ପ୍ରଚୁର ଜଳ ଆଉ ଉର୍ବର ଚାରଣ ଭୂମି ପାଇଁ ନଦୀକୂଳ ପଶୁପକ୍ଷୀମାନଙ୍କର ବାସସ୍ଥଳୀ ହୋଇଥିଲା। ତେଣୁ ପଶୁ ଶିକାର ପାଇଁ ସେମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଚାଲି ଯାଉଥିଲେ। ଏବେ ଦେଖିବା ପୁରାତନ ପ୍ରସ୍ତର ଯୁଗରେ ବ୍ୟବହୃତ ହେଉଥିବା ହାତ ହତିଆର ବିଷୟରେ। ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ପୁରାତନ ପ୍ରସ୍ତର ସମୟର ତିଆରି ପଥରର କୁରାଢ଼ୀ, କାଙ୍କ ଓ ବାଛା ଆଦି ଆବିଷ୍କୃତ ହୋଇଥିଲା। ସେହି ଅସ୍ତ୍ରଗୁଡ଼ିକୁ ସେମାନେ ଖୋଳିବା, କାଟିବା, ଛେଚିବା ଓ ଶିକାର କରିବା ପାଇଁ ବ୍ୟବହାର କରୁଥିଲେ। ଏମାନଙ୍କର ଅସ୍ତ୍ରଗୁଡ଼ିକ ସୁନ୍ଦର ବା ଚିକ୍କଣ ନଥିଲା, କିନ୍ତୁ ଏହି ଅସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର କରି ପାରୁଥିଲେ, ଗଛର ବକଳ କାଢ଼ି ପାରୁଥିଲେ ଏବଂ ପଶୁମାନଙ୍କ ଛାଲ ଉତାରି ପାରୁଥିଲେ। ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥର ସନ୍ଧାନ ପାଇଲେ। ସେହି ପଥରକୁ ସେମାନେ କ'ଣ କଲେ ନା ପିଟିବା, ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେ ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ଏହାପରେ ଅଛି ବସ୍ତ୍ର ଓ ବାସଗୃହ। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲେ ଓ ଖାଦ୍ୟ ପାଇଁ ପ୍ରକୃତି ଉପରେ ନିର୍ଭର କରୁଥିଲେ। ଭୋକ ଲାଗିଲେ ଖାଉଥିଲେ। ଶୀତ ଓ ଖରାରୁ ରକ୍ଷା ପାଇଁ ଶରୀରକୁ ଆବୃତ କରିପାରୁନଥିଲେ। କାଳକ୍ରମେ କ'ଣ କଲେ ନା ପଶୁର ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରି ଶିଖିଲେ।
ଜୀବଜନ୍ତୁମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ କ'ଣ କରୁଥିଲେ ନା ଗୁମ୍ଫାର ଆଶ୍ରୟ ନେଉଥିଲେ ଏବଂ ଗଛ କୋରଡ଼ରେ ଆଶ୍ରୟ ନେଉଥିଲେ। ଏହାପରେ ଅଛି ନିଆଁର ବ୍ୟବହାର। ନିଆଁର ବ୍ୟବହାର କେମିତି କରୁଥିଲେ ନା ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବାହାର କରିବା ଦେଖିଲା। ସେହି ନିଆଁ ଗଛ ପତ୍ର ଓ ଡାଳକୁ ପୋଡ଼ି ପାଉଁଶ କରିଦେବାର ତେବେ ଲକ୍ଷ୍ୟ କଲା। ତେଣୁ ଜାଳିବା ପାଇଁ କୌଶଳର ଅବଲମ୍ବନ କରି ନିଆଁ ବାହାର କଲା। ନିଆଁର ବ୍ୟବହାର ଦ୍ୱାରା ସେମାନେ ନିଜ ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଲେ। ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲେ। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲେ। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲେ। କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ ତାହା ମଧ୍ୟ ଜାଣିପାରିଲେ। ଏହାପରେ ଅଛି ଚିତ୍ରକଳା। ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଫ୍ରାନ୍ସ, ସ୍ପେନ, ଇଟାଲୀ ଓ ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ ବିଭିନ୍ନ ପଶୁପକ୍ଷୀ, ବଲ୍ଗା ହରିଣ ଶିକାର, ଧାବମାନ ବଣ ମହିଷି ଇତ୍ୟାଦିକୁ ଚିତ୍ର ମଧ୍ୟ ଅଙ୍କାଯାଇଛି। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ଏବେ ମଧ୍ୟ ଶିକାର କରି ଓ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟରେ ବଣ୍ଡା ଜାତିର ଆଦିବାସୀ ଏହି ପ୍ରାଚୀନ ସଂସ୍କୃତିକୁ ନେଇ ଏବେ ମଧ୍ୟ ବଞ୍ଚି ରହିଛନ୍ତି।